ଆଜିଠାରୁ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ସେଥିପାଇଁ ଦୁଇ ତିନି ଦିନ ପୂର୍ବରୁ ମଧ୍ୟ ପୋଲିସ ବିଭାଗ ଦ୍ୱାରା ସଫିସିଏଣ୍ଟ ପାଟ୍ରୋଲିଂ କରାଯାଇକି ସଚେତନ କରାଯାଇଛି ଆମେ ପ୍ରଥମେ ଆଲୋଚନା କରିବା। ଆମ ସହିତ ଏସ୍ପି ସାର୍ ଯୋଡ଼ିଛନ୍ତି। ସାର୍, ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, କିନ୍ତୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଯେହେତୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ, ନାଇଟ୍ କର୍ଫ୍ୟୁ ଜାରି ରହିବ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ କିଭଳି ଭାବେ ସେମାନଙ୍କୁ ସଚେତନ କରାଯିବ, ଏବଂ ଯେଉଁ କହୁଥିଲେ ଆପଣ ଟୋଟାଲ ବଡ଼ ଦାଣ୍ଡକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି, ଭକ୍ତଙ୍କ ପାଇଁ କିଭଳି ଭାବରେ ଶ୍ରୀମନ୍ଦିର ଖାଲି କରାଯିବ, ସେ ବ୍ୟବସ୍ଥା ସାର୍ କ'ଣ? ଯେଉଁ ଦିନରୁ ଆନାଉନ୍ସମେଣ୍ଟ ହେଇଛି ସେ ଦିନରୁ ପୁରା ଆୱେର୍ନେସ୍ ଅଭିଯାନ ଚାଲିଛି। ଆପଣ ଦେଖିଛନ୍ତି କାର୍କେଟ ପେଟ୍ରୋଲିଂ ମାଧ୍ୟମରେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍, ଟିଭି ଆଣ୍ଡ ସବୁ ମାଧ୍ୟମରେ। ଧନ୍ୟବାଦ ଦେବୀ ପୁରୀବାସୀ ଅର୍ ସମସ୍ତଙ୍କ, ଯେଉଁମାନେ ଲାଷ୍ଟ ଟାଇମ୍ ଆମକୁ ଏତା ସପୋର୍ଟ କରୁଥିଲେ। ଆମେ ଆଶା କରୁଛୁ କି ଏ ଟାଇମ୍ରେ ଆମେ ଫୁଲ୍ ସପୋର୍ଟ ପାଇବ। ପୁରୀ ଟାଉନ୍କୁ 10ଟା ଜୋନ୍ରେ ବଣ୍ଟା ହେଇଛି। ସବୁ ଜୋନ୍ରେ କୋଭିଡ୍ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ର ଗଠନ କରାହେଇଛି, ଷ୍ଟାଟିକ୍ ଆଉ ଡାଇନାମିକ୍। ଷ୍ଟାଟିକ୍ ପାଇଁ ଆମର ଏଡ୍ ପୋଷ୍ଟ, ପୋଲିସ ପୋଷ୍ଟ ଟାଇପ୍ ବ୍ୟବସ୍ଥା କରାହେଇଛି, ଯେଉଁମାନେ ସେଠି ବସିବେ ଅର୍ ଇନ୍ସ୍ୟୋର୍ କରିବେ କୋଭିଡ୍ ଏନ୍ଫୋର୍ସମେଣ୍ଟ। ଅର୍ ସବୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ଯେଉଁମାନେ ତାଙ୍କର ତାଙ୍କର ଜୋନ୍ରେ ତା'ର ଦାୟିତ୍ୱ ରହିବ କି ଏନ୍ଫୋର୍ସମେଣ୍ଟ କରିବେ। ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଯେଉଁ ଅଛି, ଏଇଟା ଆମର ଫାର୍ଷ୍ଟ ଜୋନ୍ କରାହେଇଛି, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆମେ କହିବା ଆମର ଏରିଆ, ତା ପାଇଁ ଆମର 24/7 ବ୍ୟବସ୍ଥା ହେଇଯାଇଛି। ଅର୍ ଯେଉଁ ଟାଇମ୍ ଦିଆହେଇଛି ଏସ୍ଓପିର, ଆମେ ଆଶା କରୁଛୁ କି ସବୁର କୋପରେସନରେ ସେ ଟାଇମ୍ ଲାଇନ୍ ଆମେ ଫଲୋ କରିବା। ଅର୍ ମାସ୍କ ଏନ୍ଫୋର୍ସମେଣ୍ଟ, ଅର୍ ସୋସିଆଲ ଡିଷ୍ଟାନ୍ସିଂ, ଅର୍ ନାଇଟ୍ କର୍ଫ୍ୟୁର ଯେଉଁ ଯେଉଁ ଏସ୍ଓପି ଅଛି ସେଇଟା ଆମେ ସେବାୟତମାନେ ଯେଉଁ ଅଛନ୍ତି ତାଙ୍କର କୋପରେସନରେ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ କୋପରେସନରେ, ଅର୍ ଟେମ୍ପଲ୍ ଆଡମିନିଷ୍ଟ୍ରେସନ କୋପରେସନରେ ଆମେ ତାକୁ ଫଲୋ କରିବା ଅର୍ ଇନ୍ସ୍ୟୋର୍ କରିବା। ଯେହେତୁ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗିବ, ତ ଭକ୍ତଙ୍କୁ କେତେବେଳେ ଶ୍ରୀମନ୍ଦିରରୁ ଖାଲି କରାଯିବ, ଏବଂ ଯାହା ଅଜୟ ଜେନା ଉନ୍ନୟନ ପ୍ରଶାସକ କହୁଥିଲେ 8:30 ସମୟରେ ଟୋଟାଲ ବ୍ୟାରିକେଡ୍କୁ ସିଲ୍ କରାଯିବ? ଏ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ନିଆହେଇଛି, 8ଟା ପରେ ଆମେ ଫାର୍ଷ୍ଟ ଫେଜ୍ରେ ଯେଉଁ ନିଷ୍ପତ୍ତି ହେଇଛି କି 8 o'clockରେ ଆମେ ଏଣ୍ଟ୍ରି ମନା କରିଦେବୁ। ଅର୍ ତୋକେ ଘଣ୍ଟା ଗୋଟେ ଲାଗିବ, ଯେଉଁମାନେ ଭିତରେ ଅଛନ୍ତି ତାକୁ କ୍ଲିୟରାନ୍ସ କରିବାକୁ। ଆମେ ଫ୍ୟୁଚରରେ ବିକଜ ଇଭଲ୍ଭିଂ ସିଚୁଏସନ୍ ଅଛି, ଏ ଟାଇମ୍ ଆମେ ଦେଖିବୁ। ଫ୍ୟୁଚରରେ କିଛି ଅର୍ ଦରକାର ପଡ଼ିଲା ତ ସବୁ ମିଶିକି ଟେମ୍ପଲ୍ ଆଡମିନିଷ୍ଟ୍ରେସନ ଅର୍ ସବୁ ମିଶିକି ଯେଉଁ ଡିସିଜନ୍ ହେବ ତା ଉପରେ ଆମେ ଫ୍ୟୁଚର ଆକ୍ସନ୍ କରିବୁ। ପୁରୀ ଲୋକ ଟିକେ ଆୱାର ଅଛନ୍ତି, ଆପଣ ଫିଲ୍ କରୁଛନ୍ତି? ମାନେ ନିଶ୍ଚୟ ଆପଣ ନିଜେ ଟିକେ ଦେଖିପାରିବେ କି ବହୁତ ଗୁଡ଼ା ଲୋକ ଏବେ ମାସ୍କ ପିନ୍ଧିବା ଷ୍ଟାର୍ଟ କରିଦେଲେଣି। ଷ୍ଟିଲ୍ ଆମେ ଆମର ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ କଣ୍ଟିନ୍ୟୁ ବି ରଖିବୁ ଅର୍ ତାକୁ ଅର୍ ଇଣ୍ଟେନ୍ସିଫାଇ ବି କରିବୁ। ଆଗରୁ ଆମେ ଗୋଟେ ଗୋଟେ ଜାଗାରେ ଠେଇକି ଷ୍ଟାଟିକ୍ ଟାଇପ୍ ମାସ୍କ ଡିପ୍ଲୟମେଣ୍ଟ ଏନ୍ଫୋର୍ସମେଣ୍ଟ କରୁଥିଲୁ, ଏବେ ଆମେ ମୋବାଇଲ ଏନ୍ଫୋର୍ସମେଣ୍ଟ ଆରମ୍ଭ କରିଦେଲୁଣି କି ଆମର ଲୋକ ଭୁଲିବେ, ଯେଉଁଠି ଯାହାକୁ ଦେଖିଲେ ମାସ୍କ ନାହିଁ ସେଠି ଆମେ ୱି ୱିଲ୍ ଟେକ୍ ଲିଗାଲ୍ ଆକ୍ସନ୍। ଧନ୍ୟବାଦ, ଆପଣ ଯାହା ଶୁଣୁଥିଲେ ବର୍ତ୍ତମାନ ଆମେ କହିବା, ଗୋଟିଏ ପଟେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ଏବଂ ଆସନ୍ତା ସୋମବାରଠାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ନୂତନ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଆପଣ ଯେଉଁ କଥା କହୁଥିଲେ 96 ଘଣ୍ଟାର ଭିତରର କୋଭିଡ୍ ନେଗେଟିଭ୍ ରିପୋର୍ଟ ଆବଶ୍ୟକ, ଏବଂ ରାଜ୍ୟ ବାହାରୁ ଯେଉଁମାନେ ଆସିବେ ସେମାନଙ୍କର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଏବଂ ବଡ଼ କଥା ହେଉଛି ଆସନ୍ତା 24 ତାରିଖରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। କିନ୍ତୁ ଆପଣ ଜାଣିଛନ୍ତି ପୂର୍ବରୁ କେବଳ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ଏବେ କିନ୍ତୁ 24 ତାରିଖଠାରୁ ପ୍ରତ୍ୟେକ ଶନିବାର ରବିବାର ବନ୍ଦ ରହିବ। କିନ୍ତୁ ଆସନ୍ତା ସୋମବାରଠାରୁ ଆମେ କହିବା ବାହାର ଓଡ଼ିଶା ବାହାର ରାଜ୍ୟରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କିଓସ୍କ ମାଧ୍ୟମରେ ନିଜର ପରିଚୟ ପତ୍ର ଦେଖାଇବେ, ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, ଏବଂ ଯେଉଁ ପୂର୍ବ ଏସ୍ଓପି ଗୁଡ଼ିକ ଥିଲା ଶ୍ରୀମନ୍ଦିର ଭିତରେ କୌଣସି ପାନଛେପ ପକାଇଲେ ତଣ୍ଡ ଗଣିବେ, ପଲିଥିନ୍ ନେଲେ ତଣ୍ଡ ଗଣିବେ, ନିଶ୍ଚିତ ଭାବେ ଏହାକୁ ସବୁ ବଳବତ୍ତର ରହିବ। କୌଣସି ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତିକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଛୁଇଁ ପାରିବେ ନାହିଁ। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ଯାହାକୁ ନେଇକରି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମସ୍ତ ଲୋକମାନଙ୍କୁ ସଚେତନ କରାଯାଉଛି। କେବଳ ଏସେନ୍ସିଆଲ କମୋଡିଟିସ୍କୁ ଛାଡ଼ିଦେଲେ ବାକି ସବୁ ଠପ୍ ରହିବ। ଆଜିଠାରୁ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ପ୍ରଶାସନ ଦ୍ୱାରା ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଏବଂ ପୁରୀ କଥା ଯଦି ଆମେ କହିବା ସମସ୍ତ ଲୋକ ପ୍ରାୟ ସଚେତନ ଅଛନ୍ତି, କିନ୍ତୁ ଗୋଟେ ପଟେ ଆମେ କହିବା ଲୋକ ସଚେତନ ଥିଲେ ମଧ୍ୟ ବାହାର ଯେଉଁ 5ଟି ରାଜ୍ୟ କେରଳ, ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ ଏବଂ କହିପାରିବା ମଧ୍ୟପ୍ରଦେଶ, ଏ 5ଟି ରାଜ୍ୟର ଭକ୍ତ ଶ୍ରଦ୍ଧାଳୁଙ୍କୁ ପୁରୀ ଆସିବାର କଟକଣା ଥିଲେ ମଧ୍ୟ ଯେଭଳି ଭାବରେ ପୁରୀରେ ଦିନକୁ ଦିନ ହୁ ହୁ ହୋଇକି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ 10 ଜଣ ସେବାୟତ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇସାରିଲେଣି, ସେମାନଙ୍କର 5ଜଣ ପରିବାର ସଦସ୍ୟ, ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡ କର୍ମଚାରୀ 10-12 ଜଣ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଅନେକ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହେଲେଣି। ତ ନିଶ୍ଚିତ ଭାବରେ ଏଠାରେ ଲୋକମାନେ ମଧ୍ୟ ସଚେତନତା ଅବଲମ୍ବନ କରିବାର ଯଥେଷ୍ଟ ଆଶା ରହିଛି। ତ ଆମେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣମାନଙ୍କୁ, ପୁରୀ ବାସିନ୍ଦାମାନଙ୍କୁ ନିବେଦନ କରିବା ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ, ଯାହାଫଳରେ କରୋନାକୁ ଆମେ ପ୍ରତିହତ କରିପାରିବା।